ହାଏ ପିଲାମାନେ, welcome back to RK Tutorial Point। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ସିକ୍ୱେନ୍ସ ୱାଇଜ୍ ଭିଡ଼ିଓ ସବୁ ତୁମମାନେ ପ୍ରାକ୍ଟିସ୍ କରୁଥିବ ବୋଲି ମୋର ଆଶା। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇକୋନୋମିକ୍ ଚାପ୍ଟର ୱାନ୍ର ବା କହିପାରିବା ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁର ଆମେ କ୍ଲାସ୍ କଣ୍ଟିନ୍ୟୁ କରୁଛେ। ଆଜି ଆମେ ଡିସ୍କସନ୍ କରିବା ସାମୁଏଲସନ୍ଙ୍କ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ବା କହିପାରିବା ସାମୁଏଲସନ୍ସ ଗ୍ରୋଥ୍ ଓରିଏଣ୍ଟେଡ୍ ଡେଫିନେସନ୍। ଏହା ପୂର୍ବରୁ ପିଲାମାନେ, ମାର୍ଶାଲଙ୍କ ସଂଜ୍ଞା, ତା ସହିତ ଲିଓନେଲ୍ ରବିନ୍ସଙ୍କ ସଂଜ୍ଞା, ତା ସହିତ ଆଡାମ ସ୍ମିଥଙ୍କ ସଂଜ୍ଞା ମୁଁ ଗୋଟି ଗୋଟି ଭିଡ଼ିଓରେ ସେପାରେଟ୍ ତୁମମାନଙ୍କୁ ପୁରା ବଢ଼ିଆ ଭାବରେ କହିପାରିବା ବିଟ୍ ବାଇ ବିଟ୍ ଏକ୍ସପ୍ଲେନ୍ କରିକି ବୁଝେଇ ସାରିଛି। ତା ସହିତ ପିଲାମାନେ, ଆମର ଅଲରେଡ଼ି ସାହିତ୍ୟ ଦୀପ୍ତି କ୍ଲାସେସ୍ ଚାଲିଛି। ତା ସହିତ ତୁମମାନଙ୍କୁ ମଧ୍ୟ ଇଂଲିଶର ମୁଁ ଭିଡ଼ିଓ ଦେଉଛି, କାହିଁକିନା ଆମର ଯେହେତୁ ଇଂଲିଶ ଥରେ ଅଲରେଡ଼ି ସିଲାବସ୍ ସରିଛି, ତଥାପି ତୁମମାନଙ୍କୁ କେବଳ ଇଂଲିଶର ମୁଁ କୋଶ୍ଚିନ୍ ଆନ୍ସର୍, ତା ସହିତ ଏମ୍ ସି କ୍ୟୁ ପ୍ରୋଭାଇଡ଼ କରିଦେବି। ଏଜୁକେସନ୍ ଆମର ଅଲରେଡ଼ି 35ଟି ପାଖାପାଖି କ୍ଲାସ୍ ସରିଛି। ତ ଧ୍ୟାନପୂର୍ବକ କ୍ଲାସ୍ ସବୁକୁ ପ୍ରାକ୍ଟିସ୍ କର, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଏବଂ ତୁମମାନଙ୍କୁ ରିକ୍ୱେଷ୍ଟ ରହିବ ମୋର, ତୁମମାନେ ଯଦି ଚାହୁଁଛ କି ସାର୍, ଆପଣ ପରିଶ୍ରମ ପାଇଁ କରୁଛନ୍ତି, କିଛି ମାତ୍ରାରେ ମୋତେ ହେଲ୍ପ କରିବା ପାଇଁ ବା କହିପାରିବା ତୁମମାନଙ୍କର ଯେଉଁ ଭଲ ପାଇବା ଦେବା ପାଇଁ, ମୋତେ ତୁମମାନଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍, ଯେଉଁ ଗ୍ରୁପ୍ ଅଛି, ମୁଁ କହିପାରିବି ରିକ୍ୱେଷ୍ଟ କରିପାରିବି ତୁମକୁ। ମୁଁ ତୁମମାନଙ୍କୁ ବାଧ୍ୟତା କରିପାରିବିନି, ସେ ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ରିକ୍ୱେଷ୍ଟ କରୁଛି, ତୁମର ଯେଉଁ ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ ସବୁ, ମାନେ କହିପାରିବା ଫେସବୁକ୍ ଗ୍ରୁପ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଯେଉଁ ବିଭିନ୍ନ ପ୍ରକାର ଗ୍ରୁପ୍ ତୁମମାନେ କରିଛ, ତୁମର କୋଚିଂ କଲେଜ ଗ୍ରୁପ୍ ସବୁ ଅଛି, ସେଠି ଗୋଟେ ଗୋଟେ ସେୟାର କରିପାରିବ। ସବୁ ଭିଡ଼ିଓ କ'ଣ ସେୟାର କରିବାକୁ ଉଚିତ, ଗୋଟେ ଗୋଟେ ଭିଡ଼ିଓ ସେୟାର କରିପାରିବ, ଯାହାଫଳରେ ତୁମମାନଙ୍କର ଭଲ ପାଇବା ମୋ ପ୍ରତି ଅଛି ବୋଲି ମୁଁ ଜାଣିବି। ଏବଂ ତା ସହିତ ଆମର ଫ୍ୟାମିଲି ଯଦି ବଡ଼ ହେବ ବା କହିପାରିବା ଯେତେ ଅଧିକ ହେବ, ସେତେ ତୁମମାନଙ୍କୁ ନୂଆ ନୂଆ କ୍ଲାସେସ୍ ପ୍ରୋଭାଇଡ଼ କରିବା ପାଇଁ ମୋତେ ସହଜ ହେବ। ଚାଲନ୍ତୁ ପିଲାମାନେ, ଆଜି ଆଉ ସମୟ ନଷ୍ଟ କରିବାନି। ତୁମମାନଙ୍କର ତଥାପି କହିପାରିବା ଯେଉଁ ତିନୋଟି ଆମେ ଡିସ୍କସନ୍ କରିଥିଲେ ସଂଜ୍ଞା, ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞା ହେଉ, ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞା ହେଉ କିମ୍ବା ଆମେ କହିପାରିବା ଲିଓନେଲ୍ ରବିନ୍ସଙ୍କ ସଂଜ୍ଞା ହେଉ, ଏ ସବୁ ତିନିଟା ଯାକ ସଂଜ୍ଞା ଭିତରୁ ଇଏ ଟିକେ ତୁମମାନଙ୍କୁ ଛୋଟ ରହିବ କିନ୍ତୁ ଇମ୍ପୋର୍ଟାଣ୍ଟ। ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ତୁମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଧ୍ୟାନପୂର୍ବକ ତୁମେ କ'ଣ କର, କ୍ଲାସ୍କୁ ପ୍ରାକ୍ଟିସ୍ କର। ଓକେ, ଯଦି ବି ତୁମର କିଛି ଡାଉଟ୍ ରହିବ, ବେଝିଝକ ତୁମମାନେ ଆମର କମେଣ୍ଟ କହିବା କମେଣ୍ଟ ସେକ୍ସନ୍ ଲେଖିପାରିବ, ଆମର ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ। କିଛି ସେଥିରେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଓକେ, ଆଉ ରହିଲା ତୁମମାନଙ୍କର ଇଂଲିଶ କ୍ଲାସେସ୍। ପିଲାମାନେ କହିବେ, ସାର୍, ଆମର ସମୟ ନଷ୍ଟ କରୁଛନ୍ତି। ତୁମମାନଙ୍କର ଖୁବ୍ ଶୀଘ୍ର ମୁଁ ଇଂଲିଶର ଥିଓରି କ୍ଲାସେସ୍ ପ୍ରୋଭାଇଡ଼ କରିବାକୁ ମୁଁ ସ୍ଥିର କରିଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ କରାଯାଇପାରି ନାହିଁ। କିନ୍ତୁ ଏମ୍ ସି କ୍ୟୁ ତୁମର already active, passive, direct, indirect, conditional ସବୁ ଲେଖା ସରିଛି। ଅପେକ୍ଷା କର, ତୁମକୁ ମିଳିଯିବ। ତୁମର ସିଲାବସ୍ ମୁଁ କମ୍ପ୍ଲିଟ୍ କରିଦେବି ତୁମର ଏକ୍ଜାମ୍ ପୂର୍ବରୁ। ଓକେ, ଯେଉଁ ପିଲାମାନେ କହୁଥିଲେ କି ସାର୍, ସିଲାବସ୍ ଆମର କମ୍ପ୍ଲିଟ୍ ଦରକାର, ଆପଣ ବି ଦିନକୁ ଅଧିକା ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ, ଦେଖନ୍ତୁ, ଦୁଇ ତିନିଟା ତ ଭିଡ଼ିଓ ତୁମର ଦିନକୁ ଏମିତିରେ ପ୍ରୋଭାଇଡ଼ କରାଯାଉଛି। ଓକେ, ବ୍ୟସ୍ତ ହେବାର ନାହିଁ। ତ ପିଲାମାନେ, ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା କ'ଣ? ମନେ ରଖ, ଗୋଟେ ଛୋଟ ଛୋଟ ପଏଣ୍ଟ ଆମେ ଡିସ୍କସନ୍ କରିବା ବିଟ୍ ବାଇ ବିଟ୍। ଆମେ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ପ୍ରଦାନ କରିଥିଲେ ସାମୁଏଲସନ୍, ଆମେ ଯାହାକୁ ସାମୁଏଲସନ୍ସ ଗ୍ରୋଥ୍ ଓରିଏଣ୍ଟେଡ୍ ଡେଫିନେସନ୍ କହିଥାଉ ବା ସାମୁଏଲସନ୍ଙ୍କ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ବୋଲି କହିଥାଉ। ହେରଡ଼, ଡୋମାର ଓ ସାମୁଏଲସନ୍ଙ୍କ ପରି ଆଧୁନିକ ଅର୍ଥଶାସ୍ତ୍ରୀମାନେ ସମ୍ପଦର ସୁବିନିଯୋଗ ଦ୍ୱାରା ଅଭିବୃଦ୍ଧି ଏବଂ ଅର୍ଥନୈତିକ ସ୍ଥିରତାକୁ ଆଲୋଚନା କରିଛନ୍ତି। ସାମୁଏଲସନ୍ଙ୍କ ମତରେ ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିମାନେ ଏବଂ ସମାଜ କିପରି ବିଭିନ୍ନ ଦ୍ରବ୍ୟ ସମାନୁକ୍ରମେ ଉତ୍ପାଦନ କରନ୍ତି, ତାହା ବଣ୍ଟନ କରନ୍ତି, ତାହା ଅର୍ଥଶାସ୍ତ୍ରରେ ଆଲୋଚନା ହୁଏ। ସମ୍ବଳ ଏବଂ ଅଭାବ ସମୟାନୁକ୍ରମେ ବୃଦ୍ଧି ପାଇଥାନ୍ତି। ରବିନ୍ସଙ୍କ ସଂଜ୍ଞା ଅପେକ୍ଷା ଏହା ଅଧିକ ଗୁରୁତର ଏବଂ ଫଳପ୍ରଦ, କାରଣ ଏଠାରେ ମନୋନୟନ ସମସ୍ୟା ସମୟ ପରିପ୍ରେକ୍ଷୀରେ ଆଲୋଚିତ ହୋଇଥାଏ। ସାମୁଏଲସନ୍ଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ଗତିଶୀଳ ବିଷୟରେ ପରିଣତ କରିଅଛି। ତ ପିଲାମାନେ, ଯାହା ସ୍କ୍ରିନ୍ରେ ଲେଖା ଅଛି, ତାହା ତୁମମାନଙ୍କୁ ପଢ଼ିକି ଶୁଣାଇବାରେ କିଛି ବି ବାହାଦୁରୀ ନାହିଁ। ଆଉ ତୁମେ ଯଦି ଚାହୁଁଛ ପଢ଼ିଦେବ, ତୁମମାନେ ଭାବିବ ଯେ ସ୍କ୍ରିନ୍ରେ ଯାହା ଲେଖିଛନ୍ତି ସାର୍, ଆମେ ପଢ଼ିଦେବା, ଆମର ହେଇଯିବ, ତାହା ବି ସମ୍ପୂର୍ଣ୍ଣ ଭୁଲ ଭାବୁଛ। ଖାଲି ପଢ଼ିକି ଥରେ ମନେ ରଖିଦେଲେ ତୁମମାନଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ହେବନି। ବେଟର୍ ହେବ ବର୍ତ୍ତମାନ ଏକ୍ସପ୍ଲେନ୍କୁ ଟିକେ ଅଧିକା ଭଲ ଭାବରେ ଶୁଣ। କାହିଁକି ଏମ୍ ସି କ୍ୟୁ ପ୍ରାକ୍ଟିସ୍ ପାଇଁ ତୁମମାନଙ୍କୁ ବୁକ୍ରେ କୌଣସି ନା କୌଣସି କହିପାରିବା ଗାଇଡ଼ ବୁକ୍ କିମ୍ବା ତୁମେ ସାମ୍ପଲ୍ ପେପର୍ ଫଲୋ କରୁଛ, ଚଳିବ, କିଛି ନାହିଁ। ତୁମମାନେ 50, 40ଟା କିମ୍ବା 30ଟା ତୁମର ଏମ୍ ସି କ୍ୟୁରୁ ତୁମମାନେ 15, 20ଟା, 22ଟା ଠିକ୍ କରିଦେଲ। ଦେଖ, ଯେଉଁ ପିଲାମାନେ 30%, 40% ପିଲା ବା ଯେଉଁମାନେ ମୋର ଆଭରେଜ୍ ପିଲା, ସେମାନଙ୍କ ପାଇଁ ତ ବେଷ୍ଟ। ସେମାନେ କେବଳ ଏମ୍ ସି କ୍ୟୁ ସେମିତି ଆଗ ପଛ ନାକ କାନ ଧରିକି ପିଲାଙ୍କୁ ପଚାରିକି ମାରିଦେଲେ ଚଳିବ। ତମମାନେ ଯେଉଁ ପିଲା ଅଛନ୍ତି 90% ରଖିବାକୁ ଚାହୁଁଛ କିମ୍ବା ଯେଉଁମାନେ ବି ଅଛନ୍ତି 80% ପିଲା ଅଛନ୍ତି, ସେମାନଙ୍କର ରେଜଲ୍ଟ ଦରକାର, ତ ସେମାନଙ୍କୁ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ସେମାନେ ଏକ୍ସପ୍ଲେନ୍ କ୍ଲାସ୍କୁ ଭଲସେ ଫଲୋ କରିବା। ବୁଝିପାରିଲ କି? ସେଇଥିପାଇଁ ବର୍ତ୍ତମାନ ଆମର ଏକ୍ସପ୍ଲେନ୍ ଆରମ୍ଭ ହେବ ଯେ ହେରଲ୍ଡ ଡୋମାର ଏବଂ ସାମୁଏଲସନ୍, ସେ ହେଉଛନ୍ତି ଗୋଟେ ଗୋଟେ ଅର୍ଥନୀତିଜ୍ଞ ଏବଂ ଆଧୁନିକ ଅର୍ଥଶାସ୍ତ୍ରୀ ଏବଂ ସେ କହିଛନ୍ତି ଯେ ସମ୍ପଦର ସୁବିନିଯୋଗ ଦ୍ୱାରା ବା କହିପାରିବା, ସୁବିନିଯୋଗ ମାନେ ବୁଝିପାରୁଛ କ'ଣ? ଯେ ସମ୍ପଦକୁ ଆମେ ଉଚିତ ଅର୍ଥରେ ବିନିଯୋଗ କରିବା ଦ୍ୱାରା ତା'ର ଅଭିବୃଦ୍ଧି ହୋଇଥାଏ ଏବଂ ଅର୍ଥନୈତିକ ସ୍ଥିରତା କିପରି ହେବ, ତାହା ଆଲୋଚନା ସେ କରିଛନ୍ତି। ଏଥିରେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଦେଖ, ଗୋଟେ କଥା ପିଲାମାନେ, ସମ୍ପଦର ସୁବିନିଯୋଗ ଏବଂ ଅର୍ଥନୈତିକ ସ୍ଥିରତା କ'ଣ ପାଇଁ ଦରକାର? ଦେଖ, ମୁଁ କହିଲି ତ ଆମ ପାଖରେ 10 ଟଙ୍କା ଅଛି। ଆମ ପାଖରେ ସେ କ୍ଷମତା ରହିବା ଦରକାର ଯେ ଆମେ କ'ଣ ସେ 10 ଟଙ୍କା ଖର୍ଚ୍ଚ କରିବା, ତାହା ସୁବିନିଯୋଗ ହେବା ଦରକାର ଏବଂ ତା'ର ଆମେ ଯେଉଁ କୁହନ୍ତି ଡିପେଣ୍ଡେନ୍ସ, ଯେ ପଇସା ପକେଟରେ ଅଛି ତ ଆମେ ଯେତେ ମନ ସେତେ ଖର୍ଚ୍ଚ କରୁଛେ, ପଇସା ପକେଟରେ ନାହିଁ ତ ପୁଣି ଆମେ ସ୍ୱାଭାବିକ ଭାବରେ କ'ଣ କରୁଛେ? ଚୁପ୍ ରହୁଛେ ବା କହିପାରିବା ଆମ ପାଖରେ ଅର୍ଥ ନାହିଁ ତ ଆମେ ସେମିତି ଖର୍ଚ୍ଚ କରିପାରୁନେ। କାହିଁକି? ସେଥିପାଇଁ କହୁଛେ ଅର୍ଥନୀତି ସହିତ ଆମେ କହିପାରିବା ଏକ ସନ୍ତୁଳିତ ଅବସ୍ଥା ରହିବା ଦରକାର, ଯାହାଦ୍ୱାରା କ'ଣ ହେବ ନା ଅର୍ଥନୀତିର ଯେଉଁ ପରିସର ସେ ବ୍ୟାପକ ହୋଇପାରିବ, ୟୁନିଭର୍ସାଲ ହେଇପାରିବ। ସେଇଥିପାଇଁ ସାମୁଏଲସନ୍ କହିଛନ୍ତି, ତାଙ୍କର ଯେଉଁ ଇଂଲିଶରେ କହିଥିଲେ, ମୋର ଭଲସେ ମନେ ନାହିଁ, ତଥାପି ବୋଧେ "Economic is the study of how men and a society choose without the use of wealth and empty scarce productive resources which should could be have alternative uses." ଏମିତି କିଛି ତାଙ୍କର ଥିଲା ଲାଇନ୍ଟା, ଯାହାର ସିଧା ସିଧା ଅର୍ଥ ଆମେ କହିପାରିବା ଯେ ସାମୁଏଲସନ୍ଙ୍କ ମତରେ ସୀମିତ ସମ୍ବଳ ଦ୍ୱାରା। ଦେଖ, ତୁମମାନେ କହିଲେନି, ସାର୍ ଆପଣ ଆମକୁ କହିଲେନି, ଛାଡ଼ିଦେଲେ, ସେଇଟା କିଛି ତୁମର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତୁମମାନଙ୍କର ପରୀକ୍ଷାରେ କେବେ ପଚାରିବ ବି ନାହିଁ। ଯାହା ପଚାରିବ ତୁମମାନଙ୍କୁ ପଢ଼େଇବି, ବୁଝେଇବି। ଓକେ, ଅଧିକା ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ହଁ, ଯେଉଁମାନେ ଇଂଲିଶ ମିଡ଼ିୟମ୍ ଅଛନ୍ତି, ସେମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ ହେଇପାରେ, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ କିଛି ବି ଜରୁରୀ ନୁହଁ। ସାମୁଏଲସନ୍ କ'ଣ କହିଛନ୍ତି ଯେ ସୀମିତ ସମ୍ବଳ ଦ୍ୱାରା ବା ସୀମିତ ସମ୍ବଳ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଅଳ୍ପ ବା କହିପାରିବା ତାର ଯାହାର ମାନେ ଗୋଟେ କାଇଦା ଅଛି, ଯାହାର ମାନେ ସୀମା ଅଛି, ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିବିଶେଷମାନେ, ନାଗରିକମାନେ ଏବଂ ସମାଜକୁ କିପରି ଭାବରେ ବିଭିନ୍ନ ଦ୍ରବ୍ୟକୁ ସମାନୁକ୍ରମେ ଉତ୍ପାଦନ କରନ୍ତି, ତାକୁ ବଣ୍ଟନ କରିବା, ତାହା ଅର୍ଥଶାସ୍ତ୍ରରେ ଆଲୋଚିତ ହୋଇଥାଏ। ବା ଅର୍ଥଶାସ୍ତ୍ରର ବିଷୟ ହେଉଛି ଏଇଆ ଯେ ସମ୍ବଳକୁ ବ୍ୟବହାର କରିକି କିଛି ଉତ୍ପାଦନ କରିବା, ତାକୁ ବଣ୍ଟନ କରିବା, ତା'ର ଅର୍ଥନୈତିକ ସ୍ଥିରତାକୁ ରଖିବା, ଏସବୁ ସମ୍ବଳର ଅନ୍ତର୍ଗତ ଅଟେ। ପିଲାମାନେ, ସମ୍ବଳ ବେଳେବେଳେ ସମୟରେ ଆମକୁ ଅଭାବ ପରିଲକ୍ଷିତ ହୁଏ ବା କହିପାରିବା ସମ୍ବଳର ଅଭାବ ଆମେ ଅନୁଭବ କରିପାରୁ ଏବଂ ସମାନୁକ୍ରମେ ସମ୍ବଳର ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ଏଠି ଗୋଟେ ପଏଣ୍ଟ ଆମର ମାଇଣ୍ଡରେ ଆସୁଛି। ରବିନ୍ସଙ୍କର ଯେଉଁ ସଂଜ୍ଞା ଥିଲା, ଲିଓନେଲ୍ ରବିନ୍ସଙ୍କର ସଂଜ୍ଞା, ତା ଅପେକ୍ଷା ଏ ଯେଉଁ ସଂଜ୍ଞା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ସାମୁଏଲସନ୍ଙ୍କ ଅଭିବୃଦ୍ଧି ସଂଜ୍ଞା, ତାହା ହେଉଛି ଉତ୍କୃଷ୍ଟ ବା ବହୁତ ଭଲ। କାରଣ ଏଠି ବା କହିପାରିବା ବର୍ତ୍ତମାନ ଆମେ ଆଲୋଚନା କରୁଛେ ସାମୁଏଲସନ୍ଙ୍କ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞାରେ ମନୋନୟନକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମନୋନୟନ କ'ଣ ବୁଝିପାରୁଛ? ଯେ କେଉଁ ପରିପ୍ରେକ୍ଷୀରେ ଆମେ କେଉଁ ସମ୍ବଳକୁ ବ୍ୟବହାର କରିବା ବା କିପରି ବ୍ୟବହାର କରିବା। ଧରନ୍ତୁ ମୁଁ କହିଲି କୋଇଲା, କୋଇଲା ଦ୍ୱାରା ଆମେ ଇଲେକ୍ଟ୍ରିକ୍ ମଧ୍ୟ ଉତ୍ପାଦନ କରିପାରିବା, କୋଇଲା ଦ୍ୱାରା ମଧ୍ୟ କ'ଣ ମାନେ ଟ୍ରେନ୍ ଚଳାଚଳ କରିପାରିବା। ତ ଦେଖ, ବର୍ତ୍ତମାନ ପିଲାମାନେ, ତୁମେ ଭାବ ଯେ କୋଇଲାକୁ ଆମେ ବ୍ୟବହାର କରିକି, ଆମ ସମ୍ବଳ ହିସାବରେ ବ୍ୟବହାର କରିକି ଆମେ ଟ୍ରେନ୍ ଚଳାଇବା ପ୍ରଥମ ଜରୁରୀ ନା ଇଲେକ୍ଟ୍ରିକ୍ ଆଣି ବ୍ୟବହାର ଜରୁରୀ, ପ୍ରଥମ ଜରୁରୀ? ତ ସେଇଟା ତୁମମାନଙ୍କ ଭିତରେ ବହୁତ ପିଲା କହିବେ, ନାହିଁ ସାର୍, ଇଲେକ୍ଟ୍ରିକ୍ ଆମର ଆଣିବା ବହୁତ ଜରୁରୀ। ଆଉ ପିଲା କହିବେ, ନାହିଁ ସାର୍, ଟ୍ରେନ୍ ଚଳାଚଳ ବହୁତ ଜରୁରୀ। ତ ସେ କ'ଣ ହେବ ନା ସମୟ ଅପେକ୍ଷା ବା ସମସ୍ୟା ପରିପ୍ରେକ୍ଷୀରେ ଆଲୋଚିତ କରାଯାଏ। ସେଥିପାଇଁ ସାମୁଏଲସନ୍ଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ଗତିଶୀଳ ବିଷୟରେ ପରିଣତ କରିଅଛି। I Hope ତୁମମାନଙ୍କ ମାଇଣ୍ଡରେ କ୍ଲିଅର୍ ରହିଲା। ତ ଏ ସବୁର ଆଲୋଚନା ପରେ ଆମେ ଗୋଟେ ପଏଣ୍ଟରେ ପହଞ୍ଚି ପାରିବା ଯେ ଅର୍ଥନୀତିର ଯେଉଁ ଅର୍ଥ ଅଛି, ଇକୋନୋମିକ୍ର ଅର୍ଥ କ'ଣ ନା ସେ ସମାଜର କୌଣସି ପର୍ଟିକୁଲାର ସମୟର, କୌଣସି ନିର୍ଦ୍ଦିଷ୍ଟ ସମୟରେ, କୌଣସି ନିର୍ଦ୍ଦିଷ୍ଟ ସ୍ଥିତି ଉପରେ କୌଣସି ନିର୍ଦ୍ଦିଷ୍ଟ ସମସ୍ୟାକୁ ଆଲୋଚନା କରି ଆମେ କହିପାରିବା ସମାନ କ୍ରମରେ ଉତ୍ପାଦନ କରାଯାଇଥିବା ଯେଉଁ ମାନେ ଉତ୍ପାଦ ଜିନିଷ, ଯେଉଁ ଦ୍ରବ୍ୟ, ତାକୁ ବଣ୍ଟନ କରିବା ଏବଂ ତାକୁ ସମସ୍ତଙ୍କ ସମାନ ଭାବରେ ପହଞ୍ଚାଇବା, ତା'ର ଅର୍ଥନୀତିକୁ ସ୍ଥିରତା ରଖିବା, ଏଇଟା ହେଉଛି ପ୍ରଥମ ଦିଗ ଅର୍ଥଶାସ୍ତ୍ରର। ବୁଝିପାରିଲ? ଖାଲି ଅର୍ଥନୀତି ଆମେ ପଢ଼ିଦେଲେ ଯେ ଆମେ ତା'ର ରେଜଲ୍ଟ ନେଇ ଆଇଲେ ହେଇପାରିବ, ସେଇଟା ବିଲକୁଲ ବି ଆମର ଭୁଲ ଧାରଣା। ଅର୍ଥନୀତିକୁ ଆମେ ସମ୍ପୂର୍ଣ୍ଣ ଜ୍ଞାନ ସହିତ ଗ୍ରହଣ କରିକି ତାକୁ ସମ୍ପୂର୍ଣ୍ଣ ଉପଯୋଗ କରିବାଟା ଆମର ଆବଶ୍ୟକତା ଅଛି। ତେଣୁକରି ଅର୍ଥନୀତି ହେଉଛି ଏକ ବିଜ୍ଞାନ, ଏକ ସାଇନ୍ସ, ଯାହାକି କ'ଣ କରେ ନା ବିକଳ୍ପ ବ୍ୟବହାରକ୍ଷମର ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିମାନଙ୍କୁ ସତର୍କ କରାଏ। ମାନେ କ'ଣ ଏଠି କହିଲି ଯେ ବିକଳ୍ପ ବ୍ୟବହାରକ୍ଷମ ମାନେ କ'ଣ? ପାଞ୍ଚଟା ବ୍ୟବହାର ଆମର ଆବଶ୍ୟକ ଅଛି, ଆମେ କ'ଣଟା ଉଚିତ ବ୍ୟବହାର କରିବା ସେଥିପ୍ରତି ଧ୍ୟାନ ଦେବା ଏବଂ ସମ୍ବଳ କେମିତି ବ୍ୟକ୍ତିମାନଙ୍କର ହିତରେ ଲାଗିବ ସେଥିପ୍ରତି ଧ୍ୟାନ ଦେବା। ତାପରେ ବ୍ୟକ୍ତିର ହିତ ମାନେ କ'ଣ? ତାକୁ କେମିତି ବଣ୍ଟନ କରି ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ସମାଜରେ କିପରି ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିକି ଯେଉଁ ଅସୀମ ଅଭାବ ଅଛି, ତାକୁ ମନୋନୟନ ଭିତରେ ପୂରଣ କରିବା। କୋଇଲାକୁ ଆମେ ଉତ୍ପାଦନ କଲେ, ବାହାର କଲେ, କୋଇଲା ଖଣିରୁ ବାହାର କଲା ମାନେ ଉତ୍ପାଦନ ହେଇଗଲା, କୋଇଲା ଉତ୍ପାଦନ ହେଇଗଲା। ଯେତେବେଳେ କୋଇଲା ଆସିକିରି ବ୍ୟବହାର ଉପଯୋଗୀ ହେଇଗଲା, ତାକୁ ପ୍ରଥମେ ଆମେ କ'ଣ କରିବା? ମୋ ପାଖରେ ଧରନ୍ତୁ ମୁଁ କହିଲି କି ସୋର୍ସ କ'ଣ ରହିବ? ଧର ମୋ ସମ୍ବଳ କ'ଣ ରହିବ? ଭାବିନିଅନ୍ତୁ ମୋ ପାଖରେ ଅର୍ଥ ଅଛି, ଟଙ୍କା ଅଛି। ମୁଁ ତାକୁ ପ୍ରଥମେ କେଉଁଥିରେ ବ୍ୟବହାର କରିବି? ମୋ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକତା ପାଇଁ ନା ବିଳାସ ବ୍ୟସନ ପାଇଁ? ସେଇଟା କ'ଣ ହେବ? ମନୋନୟନ ଭିତ୍ତି କରାଯିବ। ଆମେ ଚୁଜ୍ କରିବା, ଆମ ପାଖରେ ଅପସନ୍ ରହିଲା, ବିକଳ୍ପ ରହିଲା। ତ ଏସବୁ କରିବାକୁ ହିଁ ଆମେ କହିପାରିବା ଅର୍ଥଶାସ୍ତ୍ରର ଅନ୍ତର୍ଗତ। ଏବଂ ସମ୍ବଳ ତଥା ଅଭାବ କିପରି ସମାନକ୍ରମେ ବୃଦ୍ଧି ପାଇବ ଏବଂ ଅଭାବ ସହିତ ଆମେ ସମ୍ବଳ ସହିତ କିଭଳି ଭାବରେ ତାକୁ ଟାଇପ୍ କରିକି ସମାଜକୁ ଆଗକୁ ନେଇପାରିବା, ତାର ଅଧ୍ୟୟନ କରିବା କ୍ଷେତ୍ରକୁ ହିଁ ଆମେ ଅର୍ଥଶାସ୍ତ୍ର ବୋଲି କହିଥାଉ। କିନ୍ତୁ ଏଠି ସାମୁଏଲସନଙ୍କ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ଟିକିଏ ଉତ୍କୃଷ୍ଟ ରହିଛି। କେଉଁମାନଙ୍କ ଠାରୁ? ଆଡାମ ସ୍ମିଥଙ୍କ ଠାରୁ, ଲିଓନେଲ ରବିନ୍ସଙ୍କ ଠାରୁ, ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞା ଠାରୁ। ମୁଁ ମୋ ମତରେ କହିଲି, ତୁମମାନେ ବୁଝିପାରୁଥିବ ମୁଁ କେଉଁ ଅର୍ଥକୁ ନେଇ କହୁଛି। କାହିଁକିନା ସମ୍ବଳକୁ ଆମେ ଚୟନ ଭିତ୍ତିରେ ସବୁବେଳେ ବ୍ୟବହାର କରିବା ଅତି ଆବଶ୍ୟକ ଅଟେ। ତୁମମାନେ ବି ଜାଣିଛ, ମୁଁ ତୁମମାନଙ୍କୁ ପୂର୍ବଥର ସାଇକେଲ, ମୋଟର ସାଇକେଲ, ମୋବାଇଲ ଫୋନ୍ ଏସବୁ ଏକ୍ଜାମ୍ପଲ୍ ସହିତ ଦେଇକି ବୁଝେଇଥିଲି। ତ ପିଲାମାନେ, ଏହା ଥିଲା ଆମମାନଙ୍କର ଆଜିର ବହୁତ ଆମେ କହିପାରିବା ଛୋଟ ବିଷୟଟି, ମାନେ ଛୋଟ ଟପିକ୍ଟେ ଥିଲା, କିନ୍ତୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। କାହିଁକିନା ଚାରୋଟି ଯାକ ସଂଜ୍ଞା ଭିତରୁ ଆମର ସାମୁଏଲସନଙ୍କ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞାରେ କିଛି ତ୍ରୁଟି ଆମେ କହିପାରିବା, ବହୁତ ଆଂଶିକ ତ୍ରୁଟି ଅଛି, ବେଶୀ କିଛି ନାହିଁ। ତ ଆଜି ଆମେ କ୍ଲାସ୍ରେ ଆଲୋଚନା କଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଅର୍ଥନୀତିର ପରିସର କିମ୍ବା କହିପାରିବା ସବଜେକ୍ଟ ମ୍ୟାଟର କିମ୍ବା ଇକୋନୋମିକ୍ର ଯେଉଁ ସ୍କୋପ୍, ଏସବୁକୁ ଯିବା, ଆଲୋଚନା କରିବା 1.1.2। ଆଜିର କ୍ଲାସ୍ ସୁଦ୍ଧା ଆମର 1.1.1 ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଗଲା। ଆଉ ତୁମମାନଙ୍କର ଯେଉଁ ରହିଲା ମୋ ପ୍ରତି ଭଲ ପାଇବା, ତାକୁ ତୁମମାନେ ସେୟାର, ଲାଇକ୍ ମାଧ୍ୟମରେ କରିପାରିବ। ଏ ମୋ ରିକ୍ୱେଷ୍ଟ ତୁମମାନଙ୍କୁ, ମାନେ ଆଦେଶ ତ କରିପାରିବିନି। ତୁମେ ଜାଣିଛ, ଏଜୁକେସନ୍ ଯେହେତୁ ପଢ଼େଇଛି ତୁମକୁ ଯେ ସାର୍ ଆପଣ ଆମକୁ ବାଧ୍ୟ କରିପାରିବେନି, କିନ୍ତୁ ମୁଁ ରିକ୍ୱେଷ୍ଟ କରିପାରିବି। I Hope ତୁମମାନେ ବୁଝିପାରିବ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଜଣାଇ ପାରିବ। ତୁମମାନଙ୍କୁ ଷ୍ଟଡି ନୋଟ୍, ପିଡିଏଫ୍, ହଁ, ଯେଉଁ ପିଲାମାନେ ପିଡିଏଫ୍ ମୋତେ କହୁଛ କି ସାର୍ ପିଡିଏଫ୍ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆଜି କହିଲେ ମୋତେ ଆଜି ପିଡିଏଫ୍ ଦରକାର। ଦେଖ, ପ୍ରଥମତଃ ଇଏ ବର୍ତ୍ତମାନ ଅପ୍ଟିମାଇଜ୍ ସେକ୍ସନରେ ଯାଉଛି। କେଉଁଠିକି? ଆମର ଏଡ଼ିଟ୍ ଫାଇଲ୍ କି। ତ ସେଠି ଥାଏ, ମୋ ଫୋନ୍ରେ ନଥାଏ। ମୁଁ ଯେଉଁ ଫୋନ୍ ୟୁଜ୍ କରୁଛି, ଯେଉଁ ଯେଉଁ ଫୋନ୍ ମୋ ପାଖରେ ବି ଅଛି ସବୁ, ସେ କ'ଣ ଥାଏ ନା ସିଷ୍ଟମ୍ରେ ଥାଏ। କାହିଁକିନା ଏଠୁ ରେକର୍ଡ଼ ସରିଲା ପରେ ଫୋନ୍ରେ ରେକର୍ଡ଼ ହେଉଛି, କିନ୍ତୁ ଫୋନ୍ ରେକର୍ଡ଼ ହେଲା ପରେ ଅପ୍ଟିମାଇଜ୍ ସେକ୍ସନକୁ ଯିବ, ତୁମକୁ ସେଠୁ ଟ୍ରାନ୍ସଫର୍ କରାହେବ। ଯେବେ ଫାଙ୍କା ପାଇବି, ଫ୍ରି ହେବି, ଦେଖିବ। ଗୋଟେ ଗୋଟେ ପିଲା ଅଛନ୍ତି, ସେ 7 ଦିନ ତଳେ ମେସେଜ୍ କରିଥିବ, ମୋର ମନେ ଥିବ, 7 ଦିନ 8 ଦିନ ପରେ ତାଙ୍କୁ ପିଡିଏଫ୍ ପହଞ୍ଚିଥିବ। କ୍ଷମା ଚାହୁଁଛି, ତୁମେ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ଦେବା ମୋ ପାଖେ ଟିକେ ସମ୍ଭବ ହେଇପାରୁ ନାହିଁ। I Hope ତୁମେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତ ତୁମମାନଙ୍କୁ ମିଳିବ, ପିଡିଏଫ୍ ଷ୍ଟଡି ନୋଟ୍ ମିଳିବ। ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିଦିଅ। ମୁଁ ଦିନେ 2 ଦିନ ଭିତରେ ଟ୍ରାଏ କରୁଛି ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆଉ ଭଲ ହେବ, ତୁମେ ଯଦି ଚାହିଁବ ଅପ୍ଟିମାଇଜ୍ ସେକ୍ସନ୍ ନ ଯାଇକି ଡାଇରେକ୍ଟ ମଧ୍ୟ ଆମର ଇନଷ୍ଟାମାର୍ଟ ଷ୍ଟୋରରୁ ନେଇପାରିବ। ଏହା ସେଠି ଟିକେ ପେମେଣ୍ଟ ଦେବାକୁ ପଡ଼ିବ 10-12 ଟଙ୍କା। କାହିଁକିନା ଆମର ସେ ଟିକେ ପ୍ରୋସେସ୍, କାହିଁକିନା ସେଠି ଲଙ୍ଗରିଂ ପ୍ରୋସେସ୍ ହେଉଛି, ତା ସହିତ ଟାଇପିଷ୍ଟ ଯିଏ ସିଏ ବି ତ ପେମେଣ୍ଟ ନେଉଛି ନା। କ୍ଷମା ଚାହୁଁଛି, ତୁମମାନେ ପେମେଣ୍ଟ ସହିତ ମୋର କିଛି ସମ୍ପର୍କ କରିବାର କିଛି ଆବଶ୍ୟକତା ନାହିଁ। ଓକେ, ରହୁଛି। ଜୟ ହିନ୍ଦ, ଜୟ ଭାରତ। ଏମିତି ଭଲ ପାଇବା ତୁମମାନଙ୍କର ମୋ ପ୍ରତି ଥାଉ। ମୁଁ ଏମିତି କ୍ଲାସ୍ ଆଗକୁ ଆଗକୁ ନେଇ ଚାଲିବି। ଧନ୍ୟବାଦ।